ମାନେ ପ୍ରତିବର୍ଷ ହୁଏ ମୋତେ ଭଲ ଲାଗେ କାହିଁକି ଜେନେରାଲ ମାର୍କେଟରେ ଯେଉଁଟା ମିଳେ ତାଠୁ ଟିକେ ଅଲଗା ସବୁ ଦେଖିବାକୁ ମିଳେ ନୂଆ ନୂଆ ଜିନିଷ ଯେଉଁଟା ଆମେ ସାଧାରଣ ସବୁବେଳେ ଯେଉଁ ମାର୍କେଟ ଯାଉ ସେଥିରେ ମଲ୍ ଫଲ୍ରେ ମିଳେନି ତ ସେଥିପାଇଁ ନୂଆ ନୂଆ ହ୍ୟାଣ୍ଡିକ୍ରାଫ୍ଟ ହଉ କି ସବୁ ଘରକରଣା ସାମାନ ହଉ ଟିକେ ଅଲଗା ପ୍ରକାର ଲେଟେଷ୍ଟ ଡିଜାଇନ୍ ଡ୍ରେସ୍ କି ଜୁଏଲାରୀ ହଉ ସବୁ ଦେଖିବାକୁ ମିଳେ ଦେଖିବାକୁ ବି ଭଲ ଲାଗେ ଯେଉଁଟା ଟିକେ ବେଶୀ ଭଲ ଲାଗେ କିଣୁ ବି ଆମେ ପ୍ଲସ୍ ସବୁ କ୍ୟାଟାଗରୀ ଦେଖନ୍ତୁ ଆପଣ କାର୍ ଆଉ ବାଇକ୍ ଫାଇକ୍ ଠୁ ନେଇକି ଡ୍ରେସ୍ ପତ୍ର ମସଲା ହଉ କିମ୍ବା ଘରର କିଛି ୟୁଟିଲିଟି ସବୁ କିଛି ମାନେ ସବୁ କ୍ୟାଟାଗରୀ ଅଫ୍ ଜିନିଷ ଅଛି ଜଣେ ଆସିଲେ ସବୁ କିଛି ଦେଖିବାକୁ ପାଇବ ଗୋଟେ ଜାଗାରେ ସେଇଟା ତାର ମାନେ ୟୁନିକନେସ୍ ନା ପ୍ରତିବର୍ଷ ଏଇଠି ହୁଏ ମୁଁ ପାଖରେ ରହେ ତ ମୁଁ ଆସେ ଏକ୍ସପିରିଏନ୍ସ ଅଛି ଆର ବର୍ଷ ସେମିତି ଡ୍ରେସ୍ ଆଉ ଟିକେ କ'ଣ ଜୁଏଲାରୀ କିଣିଥିଲି ଆଉ ଘର ସଜେଇବାର ଟିକେ ଡେକୋର ଜିନିଷ ବି କିଣିଥିଲି ନାଇଁ କିଣିବାଟା ପ୍ଲାନ୍ କରି ଆସେନି ଜିନିଷ ଯଦି ସେତିକି ଲୁକ୍ରେଟିଭ୍ ଥିବ ଯେ ଆମକୁ କିଣିବାକୁ ଇଚ୍ଛା ହୁଏ ସେଇଥିରେ କିଣିଦେଉ ଏମିତି କିଛି ପ୍ଲାନ୍ କରିକି ଆସିନି ବଟ୍ ଆଜି ଯେମିତି ଚୁଡ଼ି କିଣିଲେ ଭଲ ଲାଗିଲା ବୋଲି ଇନାଗୁରେସନ୍ କରିଦେଇଛି ସବୁ ସମ୍ବଲପୁରୀ ବି ଥିଲା ଆଉ ଅଲଗା ଅଲଗା ଜାଗାରେ ଯେମିତି ମୁଁ ଦେଖିଲି ଜାମଦାନୀ ଅଛି କାନ୍ଥା ଷ୍ଟିଚ୍ ଅଛି ଅଲଗା ଅଲଗା ସବୁ ଷ୍ଟେଟ୍ସର ବି ହ୍ୟାଣ୍ଡିକ୍ରାଫ୍ଟ କି ସବୁ କିଛି ଅଛି ତ ସେଇଆ ଗୋଟେ ଜାଗାକୁ ଆସିଲେ ସମସ୍ତେ ସବୁ ଜିନିଷ ଆଉ ଛୋଟ ପିଲାଙ୍କଠୁ ନେଇକି ତାଙ୍କ ମା ବାପା ବୁଢ଼ା ବୁଢ଼ୀ ସମ ଆଉ ପ୍ଲସ୍ ଖାଇବା ତ ଆସିଲେ ଆରାମରେ ସବୁ କିଛି ଇଭିନିଂଟା ସ୍ପେଣ୍ଡ କରିଦେଇକି ଯିବେ ଆଉ ସେମାନେ ମାନେ ନିଶ୍ଚୟ ଆସିବା ଦରକାର ଥରେ ଆସିଲେ ଆପଣମାନେ ଆକ୍ଚୁଆଲି ମଜାଟା ବି ପାଇବେ ପ୍ଲସ୍ ଯେଉଁଟା ବାହାରେ ଦେଖୁନାହାନ୍ତି ଜାଣୁନାହାନ୍ତି ପ୍ରଥମ ଥର ଦେଖିଲେ ନିଶ୍ଚୟ ବହୁତ ଭଲ ଲାଗିବ ଅଲଗା ପ୍ରକାର ଲାଗିବ ନିଶ୍ଚୟ ଚାହିଁବେ କି ମୁଁ ଟିକେ ଅଲଗା ଜିନିଷ ନେବି କିଣିବି ତାକୁ ଟେଷ୍ଟ କରିବି କିଣିକି ନେଲେ ଆମର ଅର୍ଗାନିକ୍ ସାମାନ ବି ମିଳୁଛି ଯେଉଁଟା ବାହାରେ ନ ମିଳିପାରେ ତ ଲୋକମାନେ ଆସିକି ନିଶ୍ଚୟ ଟ୍ରାଏ କରିବା କଥା ଆକ୍ଚୁଆଲି ମୁଁ ସବୁ ବର୍ଷ ଆସେ ଏଥର ଆଜି ଫାର୍ଷ୍ଟ ଡେ ତ ଆସିଛି ଆଜି ଏତେ ଷ୍ଟଲ୍ ଗୁଡ଼ାକ ଠିକ୍ସେ ଲାଗିନି ନେକ୍ସଟ ଆସିବି କାଲିକି ତା ପରଦିନ ଆସିବି ମୋତେ କିଛି କିଣିବାର ବି ଅଛି ଜିନିଷ ଡ୍ରାଏ ଫ୍ରୁଟ୍ସ କିଣିବାର ଥିଲା ଆଜି ଆସିଥିଲୁ କିନ୍ତୁ ଏଯାଏ ଷ୍ଟଲ୍ ଲାଗିନି ହଁ ମୋତେ ଆକ୍ଚୁଆଲି ଯେହେତୁ ସବୁ ଭେରାଇଟି ଅଫ୍ ଜିନିଷ ରହେ ମୋତେ ବହୁତ ଭଲ ଲାଗେ ଟ୍ରେଡ୍ ଫେୟାର୍ଟା ଆସିବାକୁ ମୁଁ ସବୁ ବର୍ଷ ଆସେ ଖାସ୍ ଦେଖିବାକୁ ଯଦି କିଣିବାକୁ ଭଲ ନ ଲାଗେ ଦେଖିବାକୁ ଅଧିକ ଭଲ ଲାଗେ ତ ଜିନିଷ ନ କିଣିଲେ ବି ଦେଖିବା ପାଇଁ ତ ମୁଁ ତିନି ଚାରି ଥର ଆସେ ସବୁ ବର୍ଷ ମୋତେ ବହୁତ ପସନ୍ଦ ଥରେ ଫ୍ରେଣ୍ଡ ସାଙ୍ଗରେ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଥରେ ଫ୍ୟାମିଲି ସାଙ୍ଗରେ ଦରକାର ପଡ଼ିଲେ ଅଫିସ୍ କଲିଙ୍କ ସାଙ୍ଗରେ ଏନି ଟାଇମ୍ ଏଥର ଫାର୍ଷ୍ଟ ତ ମୋତେ ଡ୍ରାଏ ଫ୍ରୁଟ୍ସ କିଣିବାର ଅଛି ଭଲସେ କାହିଁକିନା ଏଠି ଯେହେତୁ ସେଇ ଆଫଗାନିସ୍ତାନରୁ ଡ୍ରାଏ ଫ୍ରୁଟ୍ସ ଆସେ ବହୁତ କ୍ୱାଲିଟି ଭଲ ଥାଏ ତ ମୋତେ ଫାର୍ଷ୍ଟ ଡ୍ରାଏ ଫ୍ରୁଟ୍ସ କିଣିବାର ଅଛି ତା'ପରେ ଆଜି ଗୋଟେ ଦେଖିଲି ସମ୍ବଲପୁରୀ ଡ୍ରେସ୍ର ଗୋଟେ ଅଛି କାଉଣ୍ଟର୍ଟା ତ ମୋତେ ମେ ବି ସେଠୁ କିଣିବି ବୋଲି ଭାବିଛି ଆଉ ଏଯାଏ କିଛି ଭାବିନି ଦେଖିଲେ